ନମସ୍କାର, ମୁଁ ସୁଶାନ୍ତ ନାଥ। ମୁଁ ହେଉଛି ନିଖିଳ ଉତ୍କଳ ମାଟିବଂଶ ମହାସଂଘର ଚୌଧୁରୀ। ଆଉ ଯେ ଯେଉଁଭଳି ଭାବରେ ଏହା କାଶୀ 84 କୋଷ ପାଇଁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଥିଲା ତା'ର ଇଲାକା, ସେଇ ଟାଇପ୍ର ଆମର ଉତ୍କଳରେ ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱରେ ଭେଡ଼ି ରହିଥିଲା 84 ପ୍ରଗଣା। ସେଇ 84 ପ୍ରଗଣାର ଆମେ ହେଲୁ ମାଲିକଦାର ଥିଲେ। ମୋର 84 ଭାଗରେ ବିଭକ୍ତ ହେଇଥିଲା ଓଡ଼ିଶାଟା। ଓଡ଼ିଶା ଭିତରେ ମୋର 84 ମାନେ ଥାନି ଭାଇ ପ୍ରଧାନୀ ମାନେ ନିଯୋଗ ହୋଇଥିଲେ। ସେ ସମୟରେ ବାପା କକାଙ୍କ ଉପରେ ଯିଏ ମୋର ପିଇସା ଥିଲେ, ମୁଁ ତାଙ୍କ ସହିତ ଯାଏ। ସେଠି ମୁଁ ଦେଖିଛି ଆମର ଗୋଟେ ମହାସଭା ଅଛି, ଉତ୍କଳର ମହାସଭା ଅଛି, ନିଖିଳ ଉତ୍କଳ ମାଟିବଂଶ ମହାସଂଘ ଅଛି। ସେ ବହୁ ଦିନର ପୁରାତନ, ମାନେ ଯାଦବଙ୍କ ପରେ ଯେଉଁ ସଂଘ ପରେ ବୋଧେ ଉତ୍କଳ ସଂସ୍କୃତିରେ ବୋଧେ ମାଟିବଂଶ ବୋଧେ ପ୍ରଥମ ହେବ ବୋଲି ମୁଁ ଅନୁଭବ କରୁଛି। କେହି ତା ପୂର୍ବରୁ ଏତେ ମହାସଂଘ ଉତ୍କଳ ମାନେ ଓଡ଼ିଶାରେ ହେଇନଥିଲା। ତେଣୁକରି ସେଇ ସମୟରେ ସେ କେଉଁ ରାଜା ରାଜଣ କେଉଁ ଅନାଦି କାଳରୁ ସେ ଯେଉଁ ସଂଘ ସେଠି ଚାଲିଅଛି, ସେ ସଂଘ ହେଉଛି। ମୁଁ ଯେତେବେଳେ ଦେଖିଲି, ସେଠି ତା'ର ପାରିପାର୍ଶ୍ୱିକ ସ୍ଥିତି ଭଲ। ଦୁଇଟି ମନ୍ଦିର ରହିଛି। ଦୁଇଟି ମନ୍ଦିର ଭିତରେ ରଜା ଆଉ ଗୁରୁଙ୍କ ସହିତ କଥା ଆଦାନ ପ୍ରଦାନ କରିବାର ସେଠି ଗୋଟେ ରହିଛି। ମାଟି ବଂଶ ମାନେ କ'ଣ? ମାଟି ବଂଶ ମାନେ ମାଟି ଶାସ୍ତ୍ର ଉପରେ ଜାଣିଥିବା ରଘୁନାଥ ବିଜନାଥଙ୍କ ଦ୍ୱାରା ପାଟିଗଣିତ ବୀଜଗଣିତର ବଂଶଧର ମାନେ ସେମାନେ ସବୁ ଉତ୍କଳୀୟର ଯେଉଁ ଷ୍ଟ୍ରକ୍ଚରର ପ୍ରଥମେ ସେମାନେ କ'ଣ କରୁଥିଲେ, ମାନେ ତା'ର ଚୌଖଦି ମନ୍ଦିରର ତିଆରି କରିବାର ଢାଞ୍ଚାର ଇଏ ସେଇ ମାପ ମାନେ ସେମାନଙ୍କ ପାଖରେ ଲୋକାୟିତ ରହିଥିଲା। ତେଣୁକରି ରଜା ତାଙ୍କୁ, କେଶରୀ ବଂଶର ରଜା ତାଙ୍କୁ କ'ଣ କଲେ? ତାଙ୍କୁ ସେଇଠି କ'ଣ କଲେ? ନିଯୋଗ କରିଥିଲେ। ତା ନାଁ ଦେଇଥିଲେ ମଳୟଗିରି। ସେଇ ମଳୟଗିରି ଲିଙ୍ଗରାଜ ମନ୍ଦିରର ଅଧ ସମାନରେ ଅଛି। ସେ ଆପଣ ପ୍ରବେଶ ପଥରେ ଗଲେ ପଡ଼ିବ ବାଁ ପଟକୁ ଗଣେଶ ମନ୍ଦିର। ଗଣେଶ ମନ୍ଦିର ଭିତରେ ଗୋଟେ ପାହାଚ ଦେଇକି ଉପରକୁ ଉଠିଲେ ପାଚେରୀ ସହିତ ରହିଛି। ତାକୁ ଏବେ କହୁଛନ୍ତି ଚୁଡ଼ି ମନ୍ଦିର। ଚୁଡ଼ି ମନ୍ଦିର ମାନେ ସେ ମନ୍ଦିରରେ ଚୂଳ ନାହିଁ, ତେଣୁକରି ବିଶେଷ କରି ସେବାୟତମାନେ ତାକୁ ଚୁଡ଼ି ମନ୍ଦିର ଆଖ୍ୟା ଦେଇଥାନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲା ପରେ ସେଠି ଦେଖିବେ ତା'ର ସ୍ଥିତି, ଭୌଗୋଳିକ ସ୍ଥିତି ଦେଖିଲେ ଜାଣିପାରିବେ ଯେ ଏଠି ରଜା ଆଉ ଗୁରୁଙ୍କ ଭିତରେ ଗୋଟେ କଥୋପକଥନ ହେଉଥିଲା, ଆଲୋଚନା ହେଉଥିଲା। ସେଠି କ'ଣ କରାହେଉଥିଲା? ଯେଉଁ ଥାନି ପ୍ରଧାନୀ ଚୌଧୁରୀ ମାନେ ସେଠି ବସୁଥିଲେ। ଚୌଧୁରୀ ହେଉଥିଲେ ମୁଖ୍ୟ। ତା'ର ଦୁଇ ପାଖରେ ବସୁଥିଲେ ତାଙ୍କର କ'ଣ କର ବାଡ଼ଗ୍ରାହୀ। ସେ ବାଡ଼ଗ୍ରାହୀ ଆମର ଅଛି ରଣପୁର, ଆଉ ଗୋଟେ ଅଛି ଲକ୍ଷ୍ମୀନାରାୟଣପୁର, ତାପରେ କଳାରାହାଙ୍ଗ, ଏଇ ତିନି ଭାଗରେ ବିଭକ୍ତ ରହିଥିଲା ତା ରହିଥିଲା। ତେଣୁକରି ଇଏ ଲିଙ୍ଗରାଜ ମନ୍ଦିରକୁ ସେ ଯେଉଁ ଭାବନାର ଯେଉଁ ଚୌଖଦିରେ ଏଇ ବାଡ଼ଗ୍ରାହୀ ଭାବେ ମୋର ଦୁଇ ଜଣ ବାଡ଼ଗ୍ରାହୀ ରହିଥିଲେ। ଜଣେ ସିଂହସ୍ଥାନ ଥିଲା। ଆମେ ହେଉଛୁ ଚୌଧୁରୀ ବଂଶର ସିଂହସ୍ଥାନ ବ୍ୟକ୍ତି। ଆମର ଦୁଇଟି ବାଡ଼ଗ୍ରାହୀ ଥିଲେ, ଜଣେ ଗୋଟେ ହେଉଛି ରଣପୁର, ଗୋଟେ ହେଉଛି ଲକ୍ଷ୍ମୀନାରାୟଣପୁର। ସେ ଏବେ ଆଜି ପର୍ଯ୍ୟନ୍ତ କେଉଁ ଅନାଦିକାଳରୁ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତି ଦେଖିବେ ପ୍ରତି ଏପ୍ରିଲ ମାସରେ ସେ କ'ଣ ହେବ, ରାମନବମୀ, ଦଶମୀ, ଏକାଦଶୀ ତିଥିରେ, କାମଦା ଏକାଦଶୀରେ ମାଟିବଂଶମାନଙ୍କର ଗୋଟେ ମହାସଭା ହୁଏ ଆଉ ମହା ମାର୍ଜଣା କରାଯାଏ ମାଆଙ୍କୁ। ମାନେ ତା'ର ଅର୍ଥ ହେଲା, ମାନେ ମା ଯେତେବେଳେ, ପ୍ରଭୁ ଯେତେବେଳେ ତାଙ୍କର ମାମୁଁ ଘରକୁ ରାମେଶ୍ୱର ଯାଇଥାନ୍ତି, ସେଇ ସମୟରେ ମନ୍ଦିରରେ ମା ନିଜକୁ ଏକାଙ୍କିତା ମନେ କରି କଲେ। କଲା ପରେ ସେମାନେ ଅନୁଭବ କଲେ, ଯେତେବେଳେ ତାଙ୍କର ଆସିବା ବାଟକୁ, ପ୍ରଭୁଙ୍କର ଆସିବା ବାଟକୁ ଚାହିଁ ରହିଥିଲେ, ସେଇ ସମୟରେ ମାଟି ବଂଶମାନଙ୍କୁ ସେଇ ସମୟରେ ମାଟି ମାଆଙ୍କର ମାଜଣା କଲା। ମା ମାନେ କେଉଁଠି ରହିଲେ? ମା କିଏ କହୁଛନ୍ତି? ମା ମାଆଙ୍କର ଯେଉଁ ପାଖରେ ଯେଉଁ ପାର୍ଶ୍ୱ ଧର ପାର୍ବତୀ ଆଉ ମାଆଙ୍କ ଯେଉଁ ପାଖରେ ଯେଉଁ ସ୍ଥାନରେ ଅଛନ୍ତି, ମା କେବେ ବାପାଙ୍କ ଠାରୁ ଦୂରେଇ ନାହାନ୍ତି। ମା ଯେଉଁଠି ଅଛନ୍ତି, ବାପା ସେଇଠି ଅଛନ୍ତି। ବାପା କେବେ ଯାଆନ୍ତିନି କି ମା କେବେ ଇଏ କରେ। ମା ବାପା ଯେଉଁଠି ଅଛନ୍ତି, ଗୋଟେ ଜାଗାରେ ସଦାବେଳେ ସେ ତାଙ୍କର ଥାଆନ୍ତି। ତାଙ୍କର ଚଳନ୍ତି ପ୍ରତିମା ତାଙ୍କୁ ରଥରେ ନିଆଯାଏ। କିନ୍ତୁ କିଛି ଲୋକ ତାକୁ ଅପଭାଷ କରିକି କହୁଛନ୍ତି ଯେ ବାପା ନାହାନ୍ତି, ମାଆଙ୍କ ସାଥିରେ କ'ଣ ନା ଠିକ୍ ସେଇଟା ହେଉଛି ନାହିଁ। ମାଆଙ୍କର ମାର୍ଜଣା ପର୍ବ ଚାଲେ। ସେଇ ମାର୍ଜଣା ପର୍ବରୁ ନିଖିଳ ଉତ୍କଳ ମାଟିବଂଶ ମହାସଂଘର ଚୌଧୁରୀ ଥାନି ପ୍ରଧାନୀ ଭାଇମାନେ ନିର୍ବାସ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ଶହ ଶହ ବର୍ଷରୁ, ଶହ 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 ବର୍ଷରୁ ଏକାଦଶୀରେ, କାମଦା ଏକାଦଶୀରେ ସେଇଟା ପାଳନ କରିଆସୁଛି। ଏବେ ମଧ୍ୟ ସେଇଟା ଚାଲିଛି। କିନ୍ତୁ ମୁଁ ଯେଉଁ କହିଲି, ଯେଉଁ ଆମର ମଳୟଗିରି, ମଳୟଗିରିରେ ଦେଖିବ ପ୍ରତି ସମୟରେ ଯିବ, ଖରା ହେଉ ବର୍ଷା ହେଉ, ଯେଉଁ ସମୟରେ ଯିବ, ମଳୟଗିରିରେ ସଦାବେଳେ ମଳୟ ପବନ ବୁହେ। ତାର ଆକ୍ଚୁଆଲି ଭୌଗୋଳିକ ସ୍ଥିତି ଅଛି ଭୁବନେଶ୍ୱର, ଭୁବନେଶ୍ୱରକୁ 40 45 କିଲୋମିଟର ଚିଲିକା ପଶି ଆସିଥିଲା। ଆସିଥିବାରୁ ପ୍ରାଚୀ ଅବବାହିକା ଦେଇକି, କେଉଁଟା ଆମ ଦୟାବାଟ ଦେଇକି ଆସିଥିବାରୁ ତାର ଗୋଟେ ସ୍ରୋତ, ପବନର ସ୍ରୋତ ମାନେ ଅଞ୍ଚଳକୁ କ'ଣ କର ଆଚ୍ଛାଦିତ କରିଦିଏ। ତେଣୁକରି ଖରାଦିନେ ମଧ୍ୟ ଭୁବନେଶ୍ୱରକୁ ଏତେ ମାନେ ଗରମର ଅନୁଭବଟା ଜଣାପଡ଼େନି ପଡ଼େନି। କେବଳ ଏଇଟା ହେଉଛି କେବଳ ଚିଲିକା ଦ୍ୱାରା। ମା ଚିଲିକା ଯେହେତୁ ଆମର ଭୌଗୋଳିକ ସ୍ଥିତିକୁ 40 କିଲୋମିଟର ଭିତରକୁ ପ୍ରବେଶ କରିଥିବା ହେତୁ ଆମର ପ୍ରାଚୀ ଅବବାହିକା ଆଉ ଦୟା ନଦୀର ପ୍ରବାହିତ ସ୍ଥାନୀୟ ବାୟୁ ଆମର ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଥାଏ। ତେଣୁକରି ସେହି ସମୟରେ ସଦାବେଳେ ବହୁତ ପବନ, ସୁନ୍ଦର ପବନ ଆସେ। ତେଣୁକରି ସେଇପଟରେ ସେଇ ମଳୟଗିରି ରହିଛି। ଆପଣମାନେ ଓଡ଼ିଶାର କିଛି ଲୋକ ଆସିବେ, ଦେଖିବେ ଆମ ଓଡ଼ିଶାରେ ମଧ୍ୟ ପୁରାତନ ମାନେ ୟୁନିଭର୍ସିଟି ଅଛି। ଯାହା ଯେମିତି ବିହାରରେ ନାଳନ୍ଦା ୟୁନିଭର୍ସିଟି ଥିଲା, ସେମିତି ଆମ ଓଡ଼ିଶାରେ ମଧ୍ୟ ୟୁନିଭର୍ସିଟି ମଳୟଗିରି। ଆମେ ତାକୁ ମହାସଭା କହୁନି, ଆମେ ଗୋଟେ ୟୁନିଭର୍ସିଟି କହୁ। ଏ ଆମେ ଯୋଗ୍ୟତା ସମ୍ପନ୍ନ ହେଲା ପରେ ଆମକୁ ୟୁନିଭର୍ସିଟିର ନାମ ଉପାଧି ଦେଇଛୁ। ତେଣୁକରି କେବେ ଯଦି ଆପଣ ଯାଆନ୍ତି, ଆମର ଯେଉଁଠି ଅଛନ୍ତି ଆମର ଗଣେଶ ଅଛନ୍ତି, ଗଣେଶର ବାମ ପଟେ ଯିବେ, ଆପଣ ଦର୍ଶନ କରିପାରିବେ, ଅନୁଭବ କରିପାରିବେ ବହୁ ଦିନର ପୁରୁଣା ସଂସ୍କୃତି କ'ଣ ଏହା ଭିତରେ ଲୁକାଇଛି, ଲୁକାୟିତ ହେଇକି ରହିଛି, ଆପଣ ମଧ୍ୟ ଜାଣିପାରିବେ। ଆଉ ମୁଁ ଆଉ ବିଶେଷ କିଛି କହୁନି। ମୁଁ ଏତିକି କହି ଓଡ଼ିଶାବାସୀକୁ ନିବେଦନ କରୁଛି, ଏଇ ଯେଉଁ ଆମର ପୁରାତନ ୟୁନିଭର୍ସିଟିକୁ ତାକୁ ପୂର୍ଣ୍ଣ ଉଦ୍ଧାର କରିବା ପାଇଁକି ମୁଁ ସରକାର ଆଉ ଓଡ଼ିଶା ଦେବୋତ୍ତର ବିଭାଗକୁ ବିନମ୍ର ପ୍ରାର୍ଥନା କରୁଛି। ମୁଁ ସୁଶାନ୍ତ ଆପଣଙ୍କ ପାଖରେ କରୁଣା ଭିକ୍ଷା କରୁଛି। ନମସ୍କାର।